ଦେଖେ, ସବୁଜ କୋଠରୀ କହିଲେ କ'ଣ? ଆମର ନା ଥଣ୍ଡା ଅଞ୍ଚଳରେ ଦେଖିଥିବୁ ବେଶୀ ଖରା ପଡ଼େ ନାହିଁ। ତେଣୁ ସେମାନେ କ'ଣ କରନ୍ତି ନା କାଚର ଘର ତିଆରି କରନ୍ତି, ତା ଭିତରେ ସେମାନେ ଚାଷ କାର୍ଯ୍ୟ କରନ୍ତି। ଯାହା ଯୋଗୁଁ କ'ଣ ହୁଏ ନା ସୂର୍ଯ୍ୟରଶ୍ମି ସହଜରେ ସିନା କାଚ ଘର ଭିତରେ ପ୍ରବେଶ କରିଯାଏ, କିନ୍ତୁ ସହଜରେ ବିକିରିତ ଆଉ ହେଇପାରେ ନାହିଁ। ତେଣୁ କ'ଣ ହୁଏ? ସେ କାଚ ଘର ଭିତରେ ଟେମ୍ପରେଚର୍ ବଢ଼େ। ଯେତେବେଳେ ଟେମ୍ପରେଚର୍ ବଢ଼େ, ତାହେଲେ ବୃକ୍ଷ ଗୁଡ଼ାକ ତାଙ୍କର ଉତ୍ପାଦନ କ୍ଷମତା ସେମାନେ ଆଲୋକ ଶୋଷଣ କରି ବଢ଼େଇ ପାରନ୍ତି। ଠିକ୍ ସେମିତି ପୃଥିବୀ ଚାରିପଟେ କ'ଣ ହୁଏ ନା ଗୋଟେ ବାୟୁର ଆସ୍ତରଣ ସୃଷ୍ଟି ହୁଏ। କେଉଁ ବାୟୁର? Carbon dioxide, nitrous oxide, methane, CFC, ଏସବୁ ଗ୍ୟାସ୍ର ଗୋଟେ ଆସ୍ତରଣ ଏଇଭଳି ଭାବେ ସୃଷ୍ଟି ହୁଏ। ଏ ଯେଉଁ ଆସ୍ତରଣ ସୃଷ୍ଟି ହୁଏ, ଇଏ କ'ଣ କରନ୍ତି ନା ସୂର୍ଯ୍ୟର ଯେଉଁ ରଶ୍ମି ଆସିଲା, ବିକିରିତ ହେଲା ପରେ ସେ ଆଉ ବାହାରକୁ ଯିବାକୁ ଦିଅନ୍ତି ନାହିଁ। ଯାହା ଯୋଗୁଁ କ'ଣ ହୁଏ ନା ଏଇ ବାୟୁମଣ୍ଡଳର ଟେମ୍ପରେଚର୍ ବଢ଼ି ବଢ଼ି ଚାଲେ। ଏ ଯେଉଁ ବାୟୁମଣ୍ଡଳ ଟେମ୍ପରେଚର୍ ବଢ଼ି ବଢ଼ି ଚାଲିଲା, ତା ସହିତ ପୃଥିବୀର ବି ତାପମାତ୍ରା ବଢ଼ିଲା। ଏଠି କ'ଣ ହେଲା? ଏଠି ସିନା କୌଣସି କାଚ ଘର ନାହିଁ, କିନ୍ତୁ ବାୟୁର ଯେଉଁ ଆସ୍ତରଣ ରହିଲା ପୃଥିବୀ ଚାରିପଟେ, ଇଏ ଗୋଟେ ସବୁଜ କୋଠରୀର ଛାତ ଭଳି କାମ କରନ୍ତି। ତେଣୁ ପୃଥିବୀର ଏ ଯେଉଁ ବାୟୁର ଯେଉଁ ଆସ୍ତରଣ, ଯିଏକି ତାପମାତ୍ରାକୁ ଧରିକି ରଖିଛି, ତାକୁ ସବୁଜ କୋଠରୀ ସହ ତୁଳନା କରାଯାଇଛି। ତେଣୁ ଆକୁ କୁହାଯାଏ ସବୁଜ କୋଠରୀ ପ୍ରଭାବ।